ଜଙ୍ଗଲ ଆଡଭେଞ୍ଚରିଂ କରିବା ସମୟରେ ଯଦି ତୁମ ରାସ୍ତାରେ ଲମ୍ବା ନାଳ ପଡୁଛି, ତାହେଲେ ତୁମେ ମାନେ ଏକ ଛୋଟ କାଠି ନିଅ ଓ ସେ କାଠିର ଦୁଇ ପାର୍ଶ୍ୱରେ ଦୁଇଟି ସେଲୋଟେପ୍ ଜଡି ଦେଇକିନା ଜୋତା ଓ ଲେଗ ର ବ୍ୟାକ୍ ସାଇଡ୍ ରେ ଏ କାଠି ଦୁଇଟିକୁ ଲଗାଇ ଦିଅନ୍ତୁ। ଏହାପରେ ସେ ଜୋତାକୁ ଏକ ଜରି ଦ୍ୱାରା ଏପରି କଭର କରିଦେଇ ତା ଉପରେ ସେ ସେଲୋଟେପ୍ କୁ ଏମିତି ସେଟ୍ କରିଦିଅନ୍ତୁ। ଏବେ ଦେଖିବେ, ଇଏ ଏକ ଶାନଦାର ୱାଟରପ୍ରୁଫ ଜୋତା ବନିକି ରେଡି ହୋଇଯାଇଛି, ଯାହାକୁ ପିନ୍ଧିକିନା ତୁମେ ସେ ନାଳଟିକୁ ଆରାମରେ ପାର ହୋଇଯାଇପାରିବ। ଗୋଟିଏ ପ୍ଲାଷ୍ଟିକ ବୋତଲ ନିଅନ୍ତୁ ଏବଂ ତାର କ୍ୟାପରେ ଏକ ଛୋଟ ହୋଲ କରି ତାକୁ ନିଆଁରେ ହାଲକା ଜଳାଇ ଦିଅନ୍ତୁ। ଏହାପରେ ଏକ ସିରିଞ୍ଜରେ ତାର 1 ମିଲିମିଟର ମାପ ନେଇ ସିରିଞ୍ଜକୁ ସେ ମାପ ଅନୁଯାୟୀ କାଟି ଦିଅନ୍ତୁ ଓ ତାକୁ ବି ନିଆଁରେ ଅଳ୍ପ ଗରମ କରି ସିରିଞ୍ଜର ମୁଣ୍ଡଟିକୁ ଚଉଡ଼ା କରନ୍ତୁ। ଏବଂ ଏବେ ଆପଣ ସେ ସିରିଞ୍ଜକୁ ଏ ଜୋତା ସହିତ ଯୋଡ଼ି ଦେଲା ପରେ ଇଏ ଏବେ ଜଙ୍ଗଲରେ ପାଣି ସଞ୍ଚୟ କରିବା ପାଇଁ ଏକ ମିନି ୱାଟର ଟ୍ୟାପ୍ ଭାବରେ କାମ କରିବ। ଗୋଟିଏ କାଚର ଜାର ଏବଂ କିଛି ଛୋଟ ଛୋଟ କାଠର କ୍ୟୁବ୍ ନିଅନ୍ତୁ ଓ ସେ ଜାର ଭିତରେ ଏସବୁ କାଠର କ୍ୟୁବ୍ ଗୁଡ଼ିକୁ ରଖିଦିଅନ୍ତୁ। ଏହାପରେ କାଠର କ୍ୟୁବ୍ ଥିବା ଜାରଟି ଭିତରେ ଇଥେନଲ କିମ୍ବା କିରୋସିନକୁ ଢାଳି ଦିଅନ୍ତୁ। ତାପରେ ତାକୁ କିଛି ସମୟ ସେପରି ରଖିଦେଲା ପରେ ଦେଖିବେ, ଇଏ ତୁମ ଜଙ୍ଗଲରେ ନିଆଁ ଜାଳିବାର ସମସ୍ୟାକୁ ସବୁ ସବୁଦିନ ପାଇଁ ଦୂର କରିଦେବ ଓ ଇଏ ଯେତେ ଓଦାରୁ ଓଦା କାଠ ହୋଇଥିଲେ ମଧ୍ୟ ଏ କ୍ୟୁବ୍ ସାହାଯ୍ୟରେ ତୁମେ ଆରାମରେ ନିଆଁ ଜଳାଇ ପାରିବ।